ଜୟ ଜଗନ୍ନାଥ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆମ ମ୍ୟାଡାମ ଯାଇଛନ୍ତି ସପିଂ କରିବା ପାଇଁ। କଣ ଆଜି ଆଣୁଛନ୍ତି, କଣ ସପିଂ କରୁଛନ୍ତି ଦେଖିବା। ଏସଆର ମାର୍ଟ, ଜେରାବାଦ। ଏସଆର ମାର୍ଟରେ ତ ଭଲ ପବ୍ଲିକ ଅଛନ୍ତି, ଯାହା ଅଫର ଭଲ ଦଉଛି। ପାମ୍ପଡ ବି ବଢିଆ ବଢିଆ ପାମ୍ପଡ ଅଛି। ଓ, କେତେ ଡିଜାଇନର ସବୁ ପାମ୍ପଡ ଅଛି ସବୁ। ଏସଆର ମାର୍ଟରେ ତ ଭଲ ଅଛି। ହଁ, ମ୍ୟାଡାମ ପୁରା ଧାଇଁ ଧାଇଁ ଦୌଡୁଛନ୍ତି ଆଉ। ଓ, ଯେମିତି ସବୁ ଜାଗା ଯେମିତି ଏସଆର ମାର୍ଟରୁ ସବୁ ନେଇଯିବେ। ଆଜି ସବୁ ଖାଲି ହେଇଯିବ କି? ଓ ବୋପା, କି ଖୁସି! ଏତେ ଖୁସି, ଆଡକୁ ଟିକେ ଅନାଅ। କଣ ନଉଛ? ବସ, କଣ ସ୍ପେଶାଲ ଜିନିଷ ନବ ନା କଣ? ଦେଖିଲ, ଏସଆର ମାର୍ଟରେ ଏତେ ସବୁ ଜିନିଷ ରହିଛି। ଆପଣ ମାନେ ଆସନ୍ତୁ ଏଠିକି। ଭଲ ଭଲ ଶସ୍ତା ବି ଅଛି, ପ୍ରାଇସ୍ ବି ଅଛି। ଏସଆର ମାର୍ଟରେ ଦେଖ, ପବ୍ଲିକ ତଳେ ଅଛନ୍ତି, ଉପରେ କେହି ନାହାନ୍ତି। ଭଲ ଭଲ ଜିନିଷ ସବୁ ଅଛି। ମହନ୍ତ, ଏତେ ସୁନ୍ଦର ଲାଗୁଛି। ଆଉ ମ୍ୟାଡାମ ଧରିଛନ୍ତି, ଥାଳି ଧରିଛନ୍ତି। ଏ ଥାଳି ଟିକେ ବଡ ନଉନ। ମୋର କାମ କଣ? ମୁଁ ଖାଲି ବୁଲି ବୁଲିକା ଦେଖିବି କଣ କଣ ଅଛି। ଏ, ତୁଟା ତ ଭଲ ସାଇଜ ହେଇଛି। ପତପତିଆ ବାଗନ। ଆଉ କଣ ଦେଖିବା? ଠାକୁରଙ୍କ ଥାଳି ଭଲ ହେଇଛି। ପତପତିଆ ରେଟ୍ ଅଛି। ତାହେଲେ କିଣିବି। ମ୍ୟାଡାମ, ଆମର କଣ କଣ ନଉଛୁ? କଣ ଦେଖିଲ ନା ନାଇଁ? ସେ ଥାଳି ନାହିଁ, ତାଙ୍କ ଥାଳି ନାହିଁ। ପସନ୍ଦ କରୁନି। ତ ଆପଣ ମାନେ ଆସନ୍ତୁ, ଏସଆର ମାର୍ଟକୁ ଆସନ୍ତୁ। ଭଲ ଭଲ ଜିନିଷ ଅଛି, ଦେଖନ୍ତୁ। ତ ଫ୍ରେଣ୍ଡ, ମୁଁ ଯାହା ମାନେ ଖୋଜୁଥିଲି ଏଠି ନାହିଁ। ମାନେ ଆମ ଓଡିଶା ତାୱା କହୁଥିଲି, ଏଠି ନାହିଁ। ଆଉ ସବୁ ଜାଗା ଅଛି, କିନ୍ତୁ ଭଲ ମିଠା। ବାକି ତ ଏଇଗୁলো ସବୁ ସବୁ ଏମିତି ଅଛି ଆଉ। ତାଲା ଅଛି। और ଇଏ କଣ ଭାଷା ଭୁଷି ସବୁ ଅଛି ସବୁ। ଭିଡିଓଟା ଯଦି ଭଲ ଲାଗୁଥିବ ଆପଣ ମାନଙ୍କୁ, ଗୋଟେ ଲାଇକ୍ ସବସ୍କ୍ରାଇବ କରିବେ। ଭିଡିଓ ସ୍କିପ୍ କରିବେନି, ଫୁଲ ଭିଡିଓ ଦେଖନ୍ତୁ। କେତେ କଣ ନୂଆ ନୂଆ ସବୁ। ଯାହା ହଉ, ଲକ୍ଷ୍ମୀ ଗଣେଶ ଫଟୋଟା ବହୁତ ଭଲ ଲାଗୁଛି। ବହୁତ ଜିନିଷ ଅଛି, କିନ୍ତୁ ମୋ ପସନ୍ଦର ତ କିଛି ଏଠି ନାହିଁ, ମିଳୁନି। ଦେଖିବା କଣ ହଉଛି। ଓହ, ଏଠି ପିଲାଙ୍କ ସବୁ ଜିନିଷ ଅଛି। ଭଲ ଭଲ ଜିନିଷ ଅଛି ସବୁ। ଦେନ୍ ଫ୍ରେଣ୍ଡ, ତ ମୁଁ ସପିଂ କରିବି ନା, ବାବୁଙ୍କୁ ଧରି ଦେଇଛି ବାସ୍କେଟ। ମୁଁ ଆଜି ନେଲି, ଏଇଟା ନେଇଛି, ମତେ ଏଇଟା ପସନ୍ଦ ଆସିଲା, ନେଇଛି। ତ ଚାଲନ୍ତୁ ଆଉ କଣ କଣ ଦେଖିବା, ସପିଂ କରିବା। ଓକେ, ବାବୁଙ୍କର କିଛି କାମ ନାହିଁ, ଗୋଟେ ଛୋଟ ମିନି ମିକ୍ସଚର ଟେ ଆଣିଛନ୍ତି, ଦେଖୁଛନ୍ତି ତ। କିଛି କାମ ନାହିଁ, ଉପରଟା ବୁଲୁନି। ତମେ ତାଙ୍କୁ ପଚାରୁନ, କିଛି କାମ ନାହିଁ। ଗୋଟେ ଚଲେଇଛନ୍ତି, ଦେଖୁନ କେମିତି। ସେଇଠି ଆଉ ଗୋଟେ କଣ ଧଇଲେଣି। Come to Out Classic. Bluetooth mode. अरे बाप रे, କଣ ହଉଛନ୍ତି ଦେଖ ସେ ଛୁଆଙ୍କ ସହିତ। ଆମର ତ ସବୁ। ସେଟା କଣ ନା? ବୋପା, ତମେ ତ ଷ୍ଟେଟ କରୁଛ ଖାଲି ଆଉ। ହଁ, ଆମ ମ୍ୟାଡାମ ତ ଖାଲି ଖୋଲି ପକଉଛନ୍ତି ଆଉ। ହଁ, ଠିକ ହବ। ଯାଉ, ବଢିଆ ଲାଗୁଛି ଚୁଟି ଷ୍ଟେଟ କରିବା ପାଇଁ, ନାଇଁ? କଣ କଣ ନେବେ? ମୁଁ ଖାଲି ତାଙ୍କ ପଛରେ ଧରିକି ବୁଲୁଛି ଆଉ କଣ କରିବି ଆଙ୍କ ସାଙ୍ଗରେ ଆଉ। ପୁଣି ଗୋଟେ କଣ ନେଲେ? ମିକ୍ସର, କଣ ଛୋଟ ମିକ୍ସର ଦେଖିଲେ।
ଏ ସ୍ତ୍ରୀ ଲୋକ ବି ଭଲ, ଯାହା ଦେଖିବ କହିବେ ମୁଁ ନେବି। ଏଇ ଦେଖିବି ମାନେ କାହାକୁ ନେବେ କୌଣସି, ଏଇଟା ନେବେ କି ସେଇଟା ନେବେ, ଭଲ ଆଙ୍କର। ଆଙ୍କୁ ଆଣିକି ଆସିବାଟା ବହୁତ ବିପଦ। ହେ ଭଗବାନ, ତମକୁ ଆଣିକି ଆସିଲେ ବହୁତ ବିପଦ। ହେ ଭଗବାନ, କଣ ତମେ କଣ ନଉଛ? ଦେଖନ୍ତୁ କଣ କଣ ନଉଛନ୍ତି, ମୁଁ କିଛି ବୁଝିପାରୁନି। କଣ ଆଜି ସପିଂ ସରିବ ନା ନାଇଁ? ଆଜି ସରିବନି? ଗଲା ଭାଇ ମାନେ, ଭିଡିଓ ଦେଖନ୍ତୁ, ଯଦି ପସନ୍ଦ ଆସିଲା ଲାଇକ୍ ସେୟାର କରିବେ, ସବସ୍କ୍ରାଇବ ବି କରିବେ। ତମେ ତ ନଉଛ ପ୍ରାଇଜ କଣ ଦେଖୁଛ ଆଉ? ପୁଣି ସିଏ କଣ ସେ ଭଲ ତ ହେଇଛି। ହେ ଭଗବାନ, ଗଲା ଆଜି ସଇଲା, ସଂସାର ଭାସିଲା ମୋର। ମୁଁ ଯାଉଛି ହେଲା, ଗୋଟେ କାମ କରିବି ସାଙ୍ଗମାନେ। ସାଙ୍ଗମାନେ ଇଏ ତ ସପିଂ କରୁଛି, ମୁଁ ସେଠି ଗୋଟେ ଟୁଇଷ୍ଟ ମୁଁ ତାକୁ ଦେବି। ସେ ସପିଂ କରିଥିବ, ମୁଁ ପଳେଇବି, କ୍ୟାସ୍ କାଉଣ୍ଟର ଇଏ ବଇଥିବ ହେଲା, ଛାଡିଦେଇ ପଳେଇବି। ସାଙ୍ଗମାନେ ଆମର ସରିଲା, ତ ଏବେ ଯିବା। ତ ଆପଣମାନଙ୍କୁ ଯଦି ଭିଡିଓଟା ଯଦି ଭଲ ଲାଗୁଥିବ ତ ଗୋଟେ ଲାଇକ୍ ସବସ୍କ୍ରାଇବ କରିବେ। ମ୍ୟାଡାମଙ୍କ ମନ ଛାଡୁନି, ଆଉ କଣ କଣ ନବାର ଅଛି। ଏ ଭଗବାନ, ମ୍ୟାଡାମ ଚାଲ ଯିବା। ତମେ ଏ ଟେଡି ବ୍ୟାଗ ପାଖକୁ ଗଲେ, ହେ ଭଗବାନ ବାବା, ଏଇ ଟେଡି ବ୍ୟାଗ ଗଲା। ମୁଁ ବିଲ୍ ଦେବିନି ହେଲା ହେଲା ହେଲା। ହେ ଭଗବାନ, ଏ କେତେ ପଇସା ସିଏ ଏତେ ବଡ ଦେଖା ହଉଛି। ହେ ଭଗବାନ, ଏ ଛାଡିଦିଏ। ଏ ଭଗବାନ, ଏତେ ବଡ ଟେଡିଟେ ନବ? তুমি କଣ ଛୋଟ ପିଲାଟି? ହେ ଭଗବାନ, ଠିକ ଅଛି ଚାଲ। ପୁଣି ମ୍ୟାଡାମ ଉପରକୁ ଗଲେ, ତାଙ୍କ କଣ ସରୁନି ଆଉ କଣ କରି, ମୁଁ ଭାବିଲି ବୋଧେ ସରିଗଲା କି କଣ, ପୁଣି କଣ ଉପରେ ଅଛି। ହେ ଭଗବାନ, ମୁଁ ଆଉ ଚାଲି ପାରୁନି। ମ୍ୟାଡାମ ଚାଲ, ତମ ସପିଂ ସରୁନି। ଭଗବାନ, କଣ ସବୁ ଅଛି ଏଠି। ଏସ୍ଏଲ୍ ସ୍ମାର୍ଟ, ଆପଣମାନେ ଆସନ୍ତୁ ଜେରାବାଦ ଏସ୍ଏଲ୍ ସ୍ମାର୍ଟକୁ ଆସନ୍ତୁ। ବହୁତ ଜିନିଷ ଅଛି, ଯାହା ଖୋଜିବେ ସେଇଟା ଅଛି ଏଠି। ଚଲୋ, ଫାଇନାଲି ଲିଫ୍ଟ ଆସିଗଲା, ତ ଆମେ ଯାଉଛୁ ବିଲ୍ କାଉଣ୍ଟରକୁ ବିଲ୍ ପେ କରିବା ପାଇଁ। ମ୍ୟାଡାମ ସଇଲା ସବୁ? ନା ମୁଁ ଦେବିନି, ମୁଁ ବିଲ୍ କାଉଣ୍ଟରକୁ ଯାଉଛି, ବିଲ୍ ପେଡ୍ କରିବି, ମୁଁ ଆଉ ଦବାର ନାହିଁ ହେଲା। ହଁ ତମେ ସବୁ ଜିନିଷ ନାଇଁ, କିଛି ଦରକାର ନାହିଁ, ଚାଲ ଯିବା, ବିଲ୍ ପେଡ୍ କର, ଯିବା ଚାଲ।